ହାଏ ଫ୍ରେଣ୍ଡସ, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳପଦୀକୁ ପୁଣି ଥରେ ସ୍ୱାଗତ। ଟ୍ରିଗୋନୋମେଟ୍ରି ପାର୍ଟ 9ରେ ଆଜି ଆମେ ପଢ଼ିବା ଏକ୍ସରସାଇଜ 6ର କୋଶ୍ଚିନ୍ ନମ୍ବର 1କୁ ସଲ୍ଭ କରିବା। ତ ବଢ଼ିଆ କୋଶ୍ଚିନ୍ଟିଏ ତ ଦେଇଛି ଯେ ଆମକୁ ବିଭିନ୍ନ ଟ୍ରିଗୋନୋମେଟ୍ରି ରେସିଓର ବିଭିନ୍ନ ଡିଗ୍ରୀ ମେଜର ଦେଇଛି। ତ ପଚାରିଛି ଷ୍ଟେଟ ହ୍ୱିଚ୍ ଅଫ୍ ଦ ଫଲୋଇଂ ଆର୍ ପଜିଟିଭ। ତ ଆଗକୁ ଯେଉଁ ପଚାରିଛି କିଏ ପଜିଟିଭ ହବ, ଅର୍ଥାତ୍ କିଏ ପଜିଟିଭ ହବ କିଏ ନେଗେଟିଭ ହବ, ନିର୍ଣ୍ଣୟ କରିବାକୁ ଆମକୁ ଅଛି। ତ ଆମେ ଜାଣିଛେ ଯେ ବର୍ତ୍ତମାନ ଆମେ ଯୋଉ କ୍ୱାଡ୍ରାଟିକ୍ ରୁଲ୍ସ ବ୍ୟବହାର କରିବା, ଆମେ ଜାଣିଛେ ଯେ ଏ ରୁଲ୍ସ କହୁଛି ଏ ଏସ୍ ଟି ସି, ଅର୍ଥାତ୍ 0 to 90 ଭିତରେ, 0 to 90 ଭିତରେ ରହିଲେ ଆଙ୍ଗେଲଟି ଅଲ୍ ପଜିଟିଭ, ଅର୍ଥାତ୍ ସାଇନ୍ କସ୍ ଟ୍ୟାନ୍ କଟ୍ ସେକ୍ କୋସେକ୍ ଏସବୁ ଗୁଡାକ ପଜିଟିଭ ହେବେ। 90 to 180 ଭିତରେ ରହିଲେ, 90 to 180 ଭିତରେ ରହିଲେ ସେଠି ସାଇନ୍ ଆଉ କୋସେକ୍ ଦୁଇଟା ହେବେ ପଜିଟିଭ, ଆଉ ସବୁ ହବ ନେଗେଟିଭ। 180 to 270 ଭିତରେ ରହିଲେ, 180 to 270 ଭିତରେ ରହିଲେ ଏଠି ଟ୍ୟାନ୍ ଆଉ କଟ୍ ଏ ଦୁଇଟା ପଜିଟିଭ, ଆଉ ସବୁ ନେଗେଟିଭ। ଠିକ ସେଭଳି 270 to 360 ଭିତରେ ରହିଲେ ସେଠି କସ୍ ଆଉ ସେକ୍ ଏ ଦୁଇଟା ହେଲା ପଜିଟିଭ, ଆଉ ସବୁ ହେଲେ ନେଗେଟିଭ। ତ ବର୍ତ୍ତମାନ ତାକୁ ଆମେ ବ୍ୟବହାର କରି ବର୍ତ୍ତମାନ ସବୁ ନିର୍ଣ୍ଣୟ କରିଦେବା ଏ ସବୁ ଗୁଡାକ ପଜିଟିଭ ହବ ନା ନେଗେଟିଭ ହବ। ତ ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ଅଛି 271। ତ 271 କୋଉଠି ରହିବ, 271 ରହିବ ଫୋର୍ଥ କ୍ୱାଡ୍ରାଣ୍ଟରେ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ଟା ପଜିଟିଭ, ତେଣୁ ପ୍ରଥମଟା ହଉଛି ପଜିଟିଭ। ତାପରେ ହେଲା ସେକ୍ 73। 73 ହଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ତେଣୁ ସେକ୍ଟା ମଧ୍ୟ ପଜିଟିଭ। ଥାର୍ଡ ହଉଛି ସାଇନ୍ 302। 302 କୋଉଠି ରହିବ ନା 270 ଟିକେ ଅଧିକା, ସେଟା ଫୋର୍ଥ କ୍ୱାଡ୍ରାଣ୍ଟ ରହିବ। ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ, କସ୍ ଆଉ ସେକ୍ ପଜିଟିଭ, ତେଣୁ ସାଇନ୍ଟା ହେଇଗଲା ନେଗେଟିଭ। କୋସେକ୍ 159। 159ଟା କୋଉଠି ରହିବ ନା ଏଇଠି ରହିବ, 159। 159 ଯୋଉଠି ରହୁଛି ସେଠି କିଏ, ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି 159, ସେଠି କିଏ ପଜିଟିଭ, ସାଇନ୍ ଆଉ କୋସେକ୍ ଦୁଇଟା ପଜିଟିଭ, ତେଣୁ ଏଇଟା ହେଇଗଲା ପଜିଟିଭ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଏଠି ଅଲ୍ ଏଠି କ'ଣ ନା ସାଇନ୍ ଆଉ ସାଇନ୍ ଆଉ କୋସେକ୍, ଏଠି ଟ୍ୟାନ୍ ଆଉ କଟ୍, ଏଠି ହେଲା କସ୍ ଆଉ ସେକ୍। ତ ସେଇ ଭାବରେ ଗଲେ ସେକ୍ 199। 199 ମାନେ 180 ଟିକେ ଅଧିକା, 180 ଅଧିକ ହେଲା ମାନେ କୋଉ କ୍ୱାଡ୍ରାଣ୍ଟ, ଏଇଟ୍ ରହିବ ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ, ଟ୍ୟାନ୍ ଆଉ କଟ୍ ପଜିଟିଭ, ତେଣୁ ସେକ୍ ଟା ହେଇଗଲା ନେଗେଟିଭ। କୋସେକ୍ 126। 126 ମାନେ କୋଉଠି ରହିବ, 90 to 180 ଭିତରେ, ଅର୍ଥାତ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ଉଭୟ ପଜିଟିଭ, ତେଣୁ କୋସେକ୍ ଏଠି ପଜିଟିଭ। କସ୍ 315। ଆଚ୍ଛା 315 କୋଉଠି, 270 ଟିକେ ଅଧିକା, 270 ଅଧିକା ସେଠାରୁ କମ୍, ଯୋଉଟା କି ଫୋର୍ଥ କ୍ୱାଡ୍ରାଣ୍ଟରେ ରହିବ। ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ, କସ୍ ଆଉ ସେକ୍ ପଜିଟିଭ, ତେଣୁ ଇଏ ହେଇଗଲା ପ୍ଲସ୍। ତାପରେ ଦେଖନ୍ତୁ କଟ୍ 375। 375 ଆମେ ଜାଣିନେ କେତେ, ତେଣୁ ଆଉ ଗୋଟେ କଥା, 375 ମାନେ କହିଲେ କ'ଣ, ସେ 360 ପ୍ଲସ୍ 15, ମାନେ ଥରେ ଗୋଟେ ରାଉଣ୍ଡ ଘୁରି ଯାଇଛି ପୁଣି ଜିରୋ ଆରମ୍ଭ ହେଇଛି, ତା ମାନେ ଜିରୋ ଆରମ୍ଭ ହେଇଛି କେତେ ହେଇଛି, 15 ଯାଇଛି। ତ 375 ମାନେ ଆକ୍ଚୁଲି 15 ଡିଗ୍ରୀ, ଯୋଉ 15 ଡିଗ୍ରୀ ସେଟା କୋଉଠି ରହିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ଅର୍ଥାତ୍ ସମେତ ପଜିଟିଭ, ତେଣୁ କଟ୍ ମଧ୍ୟ ହେଇଯିବ ପଜିଟିଭ। ତ ଆଶା କରୁଛି ଏକ୍ସରସାଇଜ 6ର କୋଶ୍ଚିନ୍ଟାକୁ ଆପଣ ସବୁଗୁଡ଼ା ଭଲସେ ବୁଝିପାରିଥିବେ। ତ ନେକ୍ସଟ ପାର୍ଟରେ ଆମେ କୋଶ୍ଚିନ୍ ନମ୍ବର 2କୁ ସଲ୍ଭ କରିବା।